ପୁଣି ଛାତ୍ରୀ ଗର୍ଭବତୀ। ଗଜପତି ଜିଲ୍ଲା ITDA ଦ୍ୱାରା ପରିଚାଳିତ ମୋହନାସ୍ଥିତ 100 ଆସନ ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସରେ ଜଣେ 10ମ ଶ୍ରେଣୀର ଛାତ୍ରୀ 6 ମାସର ଗର୍ଭବତୀ ହୋଇଛନ୍ତି। 6 ମାସ ଧରି ଛାତ୍ରୀ ଜଣଙ୍କର ମାସିକ ଋତୁସ୍ରାବ ବନ୍ଦ ହୋଇଥିବା ଯୋଗୁଁ ଛାତ୍ରୀ ଜଣଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ BETA HCG ଟେଷ୍ଟ କରାଯାଇଥିଲା। ସେଥିରୁ ଛାତ୍ରୀ ଜଣଙ୍କ ଗର୍ଭବତୀ ବୋଲି ଜଣାପଡ଼ିଥିଲା। ଖବର ପାଇବା ପରେ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ନିର୍ଦ୍ଦେଶ କ୍ରମେ ମୋହନା BDO ବଂଶୀଧର ଖୋସଲା ଏବଂ ପୋଲିସ ଛାତ୍ରୀ ନିବାସରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।